ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 5 ମେ ବୁଧବାର। ଆଜିର କ'ଣ ସବୁ ମୁଖ୍ୟ ଖବର ରହିଛି ଆସନ୍ତୁ ଜାଣିଦେବା। ପ୍ରଥମ ଖବରଟି ରହିଛି, ଆଜିଠାରୁ ଲାଗୁ ହେଲା ରାଜ୍ୟରେ 14 ଦିନିଆ ଲକ୍ଡାଉନ। ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ଲକ୍ଡାଉନ, ସବୁ ବନ୍ଦ। କେବଳ ଖୋଲା ରହିବ ଅତ୍ୟାବଶ୍ୟକ ସେବା ଓ ଜରୁରୀ ଦୋକାନ। ଏହି 14 ଦିନିଆ ଲକ୍ଡାଉନ ସମୟରେ ଅମାନିଆଙ୍କୁ ମଧ୍ୟ ସାବାଡ଼ କରାଯିବ। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ରହିଛି। ଏହାକୁ ନଜରରେ ରଖି ସରକାର ସାରା ରାଜ୍ୟରେ ବୁଧବାରଠାରୁ ଲକ୍ଡାଉନ ଲାଗୁ କରିବାକୁ ଯାଉଛନ୍ତି। ଏହି ସମୟରେ ସମସ୍ତ ଦୋକାନ ବଜାର, ମଲ୍, ହଲ୍, କାର୍ଯ୍ୟକ୍ରମ, ସାଧାରଣ ଚଳପ୍ରଚଳ ଆଦି ବନ୍ଦ ରହିବ। କେବଳ ସକାଳୁ 6ଟାରୁ 12ଟା ଯାଏ ଜରୁରୀ ପରିବା ଓ ତେଜରାତି ଦୋକାନ ଖୋଲା ରହିବ। ମଦ ଦୋକାନ, ସେଲୁନ, ସ୍ପା ଆଦି ବନ୍ଦ ରହିବ। ସେହିପରି ବସ୍ ଚଳାଚଳ ମଧ୍ୟ ବନ୍ଦ ରଖାଯିବ। ସ୍କୁଲ, କଲେଜ, ଅଫ୍ଲାଇନ୍ ପାଠପଢ଼ା ଆଦି ବନ୍ଦ ରହିବ। ଲକ୍ଡାଉନ ସମୟରେ ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ସେହିପରି ରାସ୍ତାକଡ଼, ଢାବା, ହୋଟେଲ, ଗ୍ୟାରେଜ, ଅମ୍ଫେଡ୍ ବୋଥ୍, ବାଲି ସିମେଣ୍ଟ ଦୋକାନ, ମାଲ ପରିବହନ, ଓଲା ଉବେର ଚଳାଚଳ କେବଳ ଷ୍ଟେସନ ଓ ବିମାନ ବନ୍ଦର ପାଇଁ ଖୋଲା ରହିବ। କିନ୍ତୁ ହୋଟେଲ କିମ୍ବା ଆହାର କେନ୍ଦ୍ରରେ କେହି ଖାଇପାରିବେ ନାହିଁ। ଆହାର କେନ୍ଦ୍ରରେ କେହି ନ ଖାଇ ପାର୍ସଲ ନେଇକି ଯାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଏକାଧିକ ଖେଳାଳି ଓ ଷ୍ଟାଫ୍ କରୋନା ସଂକ୍ରମିତ ହେବା ପରେ ଚଳିତ ବର୍ଷ IPL ବାତିଲ। ଚଳିତ ବର୍ଷ IPLକୁ ଲାଗିଛି କରୋନାର ଶକ୍ତ ଧକ୍କା। ପ୍ରଥମେ KKR, ଚେନ୍ନାଇ, ଏବେ ସନ୍ରାଇଜର୍ସ ଦଳର ରିଦ୍ଧିମାନ ଶାହା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚଳିତ ବର୍ଷର IPLକୁ BCCI ପକ୍ଷରୁ ବାତିଲ କରିଦିଆଯାଇଛି। ଏନେଇ BCCIର ଉପସଭାପତି ରାଜୀବ ଶୁକ୍ଳା ସୂଚନା ଦେଇଛନ୍ତି। IPLର BCCI ପକ୍ଷରୁ ଖେଳାଳିମାନଙ୍କ ପାଇଁ କରାଯାଇଥିବା ବାୟୁ ବବଲ ମଧ୍ୟରୁ ଏକାଧିକ ଖେଳାଳି ଓ ଷ୍ଟାଫ୍ ସଂକ୍ରମିତ ଚିହ୍ନଟ ହେବାରୁ IPLକୁ ମଧ୍ୟ ଭାଗରୁ ଏହାକୁ ବନ୍ଦ କରିବାକୁ BCCI ପକ୍ଷରୁ ନିଷ୍ପତ୍ତି ହୋଇଛି। ଗତକାଲି କୋଲକାତା ନାଇଟ୍ ରାଇଡର୍ସର ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର୍ର କରୋନା ସଂକ୍ରମିତ ହେବା ପରେ କାଲିର ମୁକାବିଲାକୁ ବାତିଲ କରିଦିଆଯାଇଥିଲା। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ର 3 ଜଣ ସଦସ୍ୟଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ଆସିଥିଲା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ରାଜ୍ୟରେ ବିଦ୍ୟାଳୟ ମିଶ୍ରଣ ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ରାଜ୍ୟରେ ବନ୍ଦ ହେବନି 20ରୁ କମ୍ ପିଲା ପଢ଼ୁଥିବା ବିଦ୍ୟାଳୟ। ମିଶ୍ରଣ ହୋଇଯିବ ବୋଲି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାହାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ବିଦ୍ୟାଳୟ ବନ୍ଦ ନେଇ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତି ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ନିକଟସ୍ଥ ବିଦ୍ୟାଳୟରେ ମିଶାଇ ଦେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ 2020 ମାର୍ଚ୍ଚ 11ରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଉକ୍ତ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଏଥିସହ ଛୋଟ ଛୋଟ ପିଲାଙ୍କୁ ଦୂର ସ୍କୁଲ ପଠାଇବା ବେଆଇନ ମାନ୍ୟବର ଅଦାଲତ କହିଛନ୍ତି। ଦିଲ୍ଲୀକୁ ମଡେଲ ହିସାବରେ ଗ୍ରହଣ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କ ପରାମର୍ଶ ଦେଇଛନ୍ତି। ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବା ସରକାରଙ୍କର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ପୁଣି ବଢ଼ିଲା ବେରୋଜଗାରୀ ସମସ୍ୟା। 4 ମାସରେ ସର୍ବୋଚ୍ଚ ସ୍ତର ଶୁଇଁଲା ବେକାରୀ ହାର। ମହାମାରୀ କରୋନାକୁ ନେଇ ସମସ୍ତେ ଚିନ୍ତାରେ ଥିଲାବେଳେ କିଏ ନିଜର ପରିବାର ଲୋକଙ୍କଠାରୁ ଦୂରରେ ରହୁଛି ତ କିଏ ପରିବାର ପ୍ରତିପୋଷଣ କରିବା ଲାଗି ଚାକିରିକୁ ହରାଇଲାଣି। କରୋନା ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅର୍ଥନୈତିକ କାର୍ଯ୍ୟପ୍ରଭାବ ପ୍ରଭାବିତ ହୋଇଥିବାରୁ ଅନେକ ଲୋକ ଜୀବିକା ହରାଇ ବେକାର ହୋଇପଡ଼ିଛନ୍ତି। ଦେଖିବାକୁ ଗଲେ ଏପ୍ରିଲରେ ଦେଶରେ ବେକାରୀ ହାର 4 ମାସ ଭିତରେ ସର୍ବୋଚ୍ଚ ସ୍ତର 8% ପାଖାପାଖି ବୃଦ୍ଧି ପାଇଛି। ଦେଶରେ ମାର୍ଚ୍ଚରେ ବେକାରୀ ହାର 6.5% ଥିଲାବେଳେ ଏପ୍ରିଲରେ ଦେଶର ବେକାରୀ ହାର 7.9% ରହିଛି। ତେବେ ଦେଖିବାକୁ ଗଲେ ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇମୋନୋମି, ଯେଉଁଟା କୁହାଯାଉଛି CMI, ଦ୍ୱାରା ଦେଶରେ ବେକାରୀର ତାଜା ସ୍ଥିତିକୁ ନେଇ ପ୍ରକାଶିତ ରିପୋର୍ଟରେ ଜଣାପଡ଼ିଛି ଯେ ଓଡ଼ିଶାରେ ବେକାରୀ ହାର ପୂର୍ବ ଅପେକ୍ଷା ବୃଦ୍ଧି ଘଟିଛି। ସର୍ବାଧିକ ଜନସଂଖ୍ୟା ଥିବା ରାଜ୍ୟ ଉତ୍ତରପ୍ରଦେଶରେ ବେକାରୀ ହାର 4.2% ରହିଥିଲା ବେଳେ ଦେଶରେ ସବୁଠାରୁ କମ୍ 1.2% ବେକାରୀ ହାର ଆସାମରେ ରହିଥିବା ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଆସୁଛି କାଳବୈଶାଖୀ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବାତ୍ୟା ଖବର ଘୁରି ବୁଲୁଥିଲା ବେଳେ ଏହାକୁ ଖଣ୍ଡନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସମ୍ଭାବ୍ୟ ବାତ୍ୟା ନେଇ IMD ପକ୍ଷରୁ କୌଣସି ସୂଚନା ଜାରି କରାଯାଇନାହିଁ। ଯଦି ସେମିତି ସମ୍ଭାବନା ଥାଆନ୍ତା ତେବେ IMD ନିଶ୍ଚିତ ସୂଚନା ଦେଇଥାନ୍ତା। ବର୍ତ୍ତମାନ ଏଭଳି କୌଣସି ବାତ୍ୟା ଆଶଙ୍କା ନଥିବା ସେ ସୂଚନା ଦେଇଛନ୍ତି। କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସୂଚନା ରହିଛି। ରାଜ୍ୟର 18 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର,
पुरी खोर्धा नयागढ़ गंजाम गजपति केन्दुझर मयूरभंज ढेंकानाल कंधमाल रायगढ़ कोरापुट मलकानगिरी आदि तबे एगुड़िक मध्यरु गजपति गंजाम कोरापुट जिले में प्रबल वर्षा होबार संभावना मध्य रही बोली आंचलिक पानीपाग विभाग केन्द्र पक्षरु सूचना मिली। परवर्ती न्यूज रे रही दुई मासर व्यवधान पर पुणी उपरमुहा हला पेट्रोल डीजेल दर। दुई मासर व्यवधान पर आज पुणी बढ़ी पेट्रोल डीजेल दर। एपरिक भारत भली देश में कोरोना कहर पर तेलर चाहिदा कमिबा पर आंतर्जातीय बजार अशोधित तैलर मूल्य ह्रास घटुले भारत यार प्रभाव देखा मिलूना। तेज भारत में चारोटी राज्य और गोटे केन्द्रशासित अंचल विधानसभा निर्वाचन फलाफल आसवापर प्रथम कर पेट्रोल डीजेल दर मूल्य वृद्धि घटी। भारत में पेट्रोल डीजेल दर को राष्ट्रायत्त तैल कंपानीगुड़िक निर्धारण करती। आज देशर समस्त मेट्रो सिटी मानक पेट्रोल दर 12-15 पैसा बढ़ी। दिल्ली में आज गोटे लिटर पेट्रोल 15 पैसा वृद्धि घटी मूल्य 90.55 पैसा रही। से हीपरी मुंबई में लिटर पिछा 12 पैसा वृद्धि घटी 96.95 पैसा पहुँची। परवर्ती न्यूज टी रही उत्तेजनामूलक ट्विट अभियोगे कंगना ट्विटर अकाउंट को सस्पेंड। पश्चिमबंग निर्वाचन फलाफल उपर उत्तेजनामूलक मंतव्य देवाई बॉलीवुड अभिनेत्री कंगना राउत को ट्विटर अकाउंट को सस्पेंड कर दी जाए। पश्चिमबंग निर्वाचन में ममता तृणमूल कांग्रेस विजय को नहीं उत्तेजनामूलक मंतव्य देवापर ट्विटर कंपनी पक्षर यह निष्पत्ति नि पूर्वर ट्विटर गाइडलाइन भंग करने कंगना भौणी रंगोल चांदले ट्विटर अकाउंट को मध्य सस्पेंड कर दि जाता। चलित वर्ष तांडव सीरीज उपर उत्तेजनामूलक मंतव्य पर ट्विटर कंपनी पक्षर कंगना ट्विटर अकाउंट को किसी समय पर बंद कर दि जाता। परवर्ती न्यूज रही आज लागू है लॉकडाउन। रविवार बंद टीकाकरण आज 14 दिनिया राज्यव्यापी लॉकडाउन जहाँफल समस्ते दुकान बजार बंद किंतु यही समय चलो टीकाकरण प्रक्रिया। तेरे लॉकडाउन को दृष्टि रखी राज्य सरकार टीकाकरण नहीं सानी विज्ञप्ति जारी कराफल रविवार व्यतीत बाकी समस्त दिन में टीकाकरण जारी रहा। टीका ने चाहूबा व्यक्ति मैंने निज निज व्यवस्था जा सोमवार शनिवार मध्य टीका नहीं पारे निज गाड़ी टैक्सी किंवा कौन जान जा निकटस्थ केन्द्र टीका नहीं पारे। सूचना अनुसार आज राज्य में 8216 कोरोना आक्रांत चिन्हट होती। देखा गले खोर्धार सर्वाधिक रेकर्ड करोना जहाँफल 1271 आक्रांत चिन्हट होती। परवर्ती न्यूज रही केजरीवाल घोषणा दुई मस मागणा राशन ऑटो टैक्सी ड्राइवर को 5000 सहायता। दिल्ली में कोरोना संक्रमण विपर्यय मध्य मुख्यमंत्री अरविंद केजरीवाल मंगलवार एक सांबादिक सम्मेलन करती। अरविंद केजरीवाल घोषणा करते दिल्ली में समस्त को दुई मस मागणा राशन मिल ऑटो और टैक्सी ड्राइवर को 5000 टकर सहायता राशि प्रदान कर दिल्लीर 72 लक्ष राशन कार्डधारी एकृत हो आशा कर। दिल्ली मुख्यमंत्री अरविंद केजरीवाल कहते जे दिल्लीर समस्त ऑटो चालक टैक्सी ड्राइवर को 5000 टका आर्थिक सहायता दिजिव। सरकार हिसाब से 1.5 लक्ष अधिक ड्राइवर एकृत हो। परवर्ती न्यूज रही भारत में प्रथम हैदराबाद 8 सिंह कोरोना संक्रमित। हैदराबाद नेहरू प्राणी उद्यान को 8 एसटीआई की सिंह मारात्मक कोरोना भाइरस संक्रमित चिन्हट होती। तेरे भारत यह प्रथम घटना जे मनुष्यर स्पर्शे आसी सिंहगुड़िक असुस्थ हो पड़ी। प्राणी उद्यान उच्चपदस्थ कर्मचारी जड़े कहते आरटीपीसीआर रिपोर्ट सिंहगुड़िक संक्रमित चिन्हट होती तथापि संपृक्त सिंहगुड़िकर सीसीएमबी नमूना कर रिपोर्ट मिलवाक किसी दिन लगे। तबे एही स्ट्रेन मनुष्य मानक पाखरु पशु मानक आसी कि नहीं यह जानिबा पई सीसीबी रिपोर्ट रु नमूना गुड़िक विस्तृत अनुसंधान जना पड़िबो। वैज्ञानिक माने प्राणी उद्यान अधिकारी मानक सतर्क करिबा सहित शीघ्र चिकित्सा करिबाकु मध्य कहिसेंती। यह सहित से फुसफुस संक्रमण प्रभाव जानवापी प्राणी उद्यान कर्तृपक्ष सिंह मान सीटी स्कैन करने जरूरी बोली हुई पड़ी। प्राणी उद्यान निर्देशक तथा क्यूरेटर डॉक्टर सिद्धांत क्यूरेटी एवं वीवीएल सुभद्रा देवी यही खबर को आनुष्ठानिक भाव अस्वीकार किंवा निश्चित करने को कौन सी प्रतिक्रिया देना। परवर्ती न्यूज रही आज मे शेष पर्यंत सब उच्च शिक्षानुष्ठान ग्रीष्म छुट्टी घोषणा कले सरकार। राज्य सरकार आज आसंता काली मे मस शेष पर्यंत समस्त उच्च शिक्षा प्रतिष्ठान पर ग्रीष्म छुट्टी घोषणा करिछंती। ए बाबद आज एक विज्ञप्ति प्रकाश पाई उच्च शिक्षा विभाग प्रशासनिक द्वारा परिचालित उच्च शिक्षा संस्थागुड़ी मे 5 तारीख रु मे 30 तारीख पर्यंत ग्रीष्म छुट्टी रहिबो। ग्रीष्म छुट्टी समय अनुष्ठानगुड़िकर कार्यकारिता स्टैंडर्ड छुट्टी व्यवस्था करा उचित। ग्रीष्म छुट्टी पड़ुथिबार कोविड संबंधी लॉकडाउन और शटडाउन अवधि जारी रहिबो। विभाग आहुरी स्पष्ट करिछि जे ग्रीष्म छुट्टी समय ऑनलाइन क्लास और परीक्षा अनुष्ठित होबो नाही। अवश्य पीएच
PhD ଓ ଅନ୍ୟାନ୍ୟ ଅନୁସନ୍ଧାନକାରୀ ବୁଦ୍ଧିଜୀବୀମାନଙ୍କ ପୂର୍ବ ନିର୍ଦ୍ଧାରିତ ସାକ୍ଷାତକାର ଓ ଗ୍ରୀଷ୍ମ ଛୁଟି ଅବଧି ମଧ୍ୟରେ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇ ମେନ୍ ପରୀକ୍ଷା ଘୁଞ୍ଚାଇଲେ କେନ୍ଦ୍ର ସରକାର। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ସରକାର ଚଳିତ ମେ ମାସରେ ଜାତୀୟ ପରିଷଦ ଏଜେନ୍ସି ଦ୍ୱାରା ହେବାକୁ ଥିବା ଜେଇ ମେନ୍ ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ଚଳିତ ମାସ 24-28, 2021 ମଧ୍ୟରେ ପରୀକ୍ଷା ହେବ। ଏନେଇ ପୂର୍ବରୁ ବିଜ୍ଞପ୍ତି ବାହାରିଥିଲା ବେଳେ ଏବେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଆଜି କେନ୍ଦ୍ର ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସେ ଏ ବିଷୟରେ ସୂଚନା ଦେଇଛନ୍ତି ଯେ ସମ୍ପ୍ରତି ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀମାନଙ୍କର ସୁରକ୍ଷା ଲାଗି ମେ ମାସରେ ହେବାକୁ ଥିବା ଜେଇ ମେନ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ NTA ସାଇଟ୍କୁ ଚେକ୍ କରିବାକୁ କହିଛନ୍ତି। ପୂର୍ବରୁ ଜେଇ ମେନ୍ ଏପ୍ରିଲକୁ ଘୁଞ୍ଚାଇ ଦେଇଥିଲେ। ତେବେ ଉଭୟ ଏପ୍ରିଲ ଓ ମେ ପରୀକ୍ଷା ପାଇଁ ନୂତନ ତାରିଖ ଖୁବ୍ ଶୀଘ୍ର ନିର୍ଦ୍ଧାରିତ କରାଯିବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ସାମୟିକ ବନ୍ଦ ରହିବ ମୋ ବସ୍ ସେବା। ଆସନ୍ତାକାଲିଠାରୁ ବା କହିପାରିବା ଆଜିଠାରୁ ସାମୟିକ ଭାବରେ ବନ୍ଦ ରହିବ ମୋ ବସ୍ ସେବା। ଆଜିଠାରୁ ଅର୍ଥାତ୍ ମେ 5 ରୁ ମେ 19 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକ୍ଡାଉନ୍ ଘୋଷଣା ହୋଇଥିଲା ବେଳେ ଏହି ସମୟରେ ମୋ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ମୋ ବସ୍ କେବଳ ରେଳ ଷ୍ଟେସନରୁ କଟକ ଓ ଖୋର୍ଦ୍ଧାକୁ ଚଳାଚଳ କରିବ, ଏୟାରପୋର୍ଟରୁ ରେଳ ଷ୍ଟେସନକୁ ଉପଲବ୍ଧ ସଟଲ୍ ସର୍ଭିସ୍। ତେବେ ରାଜ୍ୟରେ କାଲିଠାରୁ ବା ଆଜିଠାରୁ ଲକ୍ଡାଉନ୍ ଲାଗୁ ହୋଇଥିବାରୁ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ପୂର୍ବରୁ ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।